ଜୟ ଜଗନ୍ନାଥ, ଜୟ ମା କୁରେଶୁଣୀ। ଏହି ଭିଡ଼ିଓକୁ ଦେଖୁଥିବା ସମସ୍ତ ସୁଜ୍ଞ ବିଜ୍ଞ ବ୍ୟକ୍ତିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତତ୍ସହିତ କନିଷ୍ଠ, ଶିଷ୍ଟ, ଭଦ୍ର, ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକତାର ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ରଶ୍ନ ନମ୍ବର 1। ଗୋଟିଏ ଆମ୍ବ ଗଛରେ 40 ଗୋଟି ଆମ୍ବ ଥିଲା। ଜଣେ ଲୋକ ଖରାବେଳେ ଆସି ଯାହା ନେବାର ଥିଲା ସେ ନେଇକରି ଚାଲିଗଲା। ତାହେଲେ ମୋତେ କୁହ, ସେହି ଆମ୍ବ ଗଛରେ ଆଉ କେତେ ଗୋଟି ଆମ୍ବ ରହିଥିଲା? ପ୍ରଶ୍ନ ନମ୍ବର 2। ରାମ, ଶ୍ୟାମ ରବିବାରରେ ଚିକେନ୍ ଖାଇଥିଲେ। ସେମାନଙ୍କୁ ଚିକେନ୍ ବହୁତ ଭଲ ଲାଗିବାରୁ 2 ସପ୍ତାହ ପରେ ପୁଣି ସେମାନେ ଚିକେନ୍ ଖାଇଲେ। ତାହେଲେ ମୋତେ କୁହ, ସେମାନେ କେବେ ଚିକେନ୍ ଖାଇଥିବେ? ଯଦି ଆପଣମାନେ କହିପାରିବେ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଉତ୍ତର ଦିଅନ୍ତୁ। समझ रहे हो? समझ रहे हो आप? समझ रहे हो? ବର୍ତ୍ତମାନ ଟାଇମିଂ ଷ୍ଟାର୍ଟ। ପ୍ରଶ୍ନ ନମ୍ବର 1ର ସମାଧାନ: ଗଛରେ ଆମ୍ବ ଥିଲା is equal two 40, ଲୋକ ନେଲା is equal two 9 ଏବଂ 12, ଅର୍ଥାତ୍ 9 ଯୁକ୍ତ 12 ସମାନ 21। ଗଛରେ ଆଉ ଆମ୍ବ ଥିଲା is equal two 40 ବିଯୁକ୍ତ 21 ସମାନ 19। ଗଛରେ ଆଉ ଆମ୍ବ ଥିଲା 19 ଗୋଟି। ପ୍ରଶ୍ନ ନମ୍ବର 2ର ସମାଧାନ: ରାମ, ଶ୍ୟାମ ଏବଂ ରବି ଚିକେନ୍ ଖାଇଥିଲେ is equal two 12ରେ ବା 12 ତାରିଖରେ। ସେମାନେ 2 ସପ୍ତାହ ପରେ ଚିକେନ୍ ଖାଇଥିବେ is equal two 26 ତାରିଖରେ, କାରଣ ସପ୍ତାହକ 7 ଦିନ, 2 ସପ୍ତାହ 14 ଦିନ, 12ରେ 14 ମିଶିଲେ 26 ଦିନ। ସେମାନେ 26 ତାରିଖ ଦିନ ଚିକେନ୍ ଖାଇଥିବେ। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ମଧ୍ୟ ଭୁଲିବେନି, କାରଣ ମୁଁ ବହୁତ ମେହନତ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ସେଥିପାଇଁ ଗୋଟେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।